ଜୟ ଜଗନ୍ନାଥ। ୟୁଟ୍ୟୁବ୍ର ସମସ୍ତ ବନ୍ଧୁମାନଙ୍କୁ ମୁଁ ଶେଷଦେବ ନମସ୍କାର କରୁଛି। ଆସନ୍ତୁ ଆମେ ଆଜି ବରକୋଳିର ଖଟା ମିଠା ଆଚାର ବନେଇବା, କେମିତି ଲାଗୁଛି। ପ୍ରଥମେ ମୁଁ 1.5 କିଲୋର ବରକୋଳି ନେଇ ତାକୁ ଲୁଣ ପାଣିରେ 2 ଦିନ ଶୁଖାଇ ଦେଇଥିଲି। ଦେଖନ୍ତୁ କୋଳି ପୁରା ଶୁଖିଯାଇଛି। ତାପରେ ଆମେ ମସଲା ପାଇଁ ନେଇଛେ 5 ବଡ଼ ଚାମଚ ଜିରା, ଆଉ 5 ବଡ଼ ଚାମଚ ପାନମଧୁରୀ, 5 ବଡ଼ ଚାମଚ ସୋରିଷ, ଆଉ 2 ଚାମଚ ମେଥି ନେଇଛେ। ତାକୁ ଆମେ ଟିକେ ଭାଜି ଦେଇ ଗ୍ରାଇଣ୍ଡର କରିଦେବା। ତାପରେ ଶୁଖିଲା ଲଙ୍କା, ମୁଁ ଯେହେତୁ ଆମ ଘରେ ଛୋଟ ପିଲା ଅଛନ୍ତି, ଛୋଟ ପିଲା ଖାଇବେ, ମୁଁ ଶୁଖିଲା ଲଙ୍କା ଟିକେ କମ୍ ନେଇଛି। ଆପଣମାନେ ରାଗ ଅନୁଯାୟୀ ଶୁଖିଲା ଲଙ୍କା ନେବେ। ଏବେ ଆସନ୍ତୁ ଗ୍ୟାସ୍ଟି ଲଗାଇବା। ଗ୍ୟାସ୍ଟି ଲଗାଇ ସାରିଲା ପରେ କଡ଼େଇକି ଗ୍ୟାସ୍ରେ ବସାଇବା। କଡ଼େଇ ଗରମ ହେଲା ପରେ ଆମେ ସେଥିରେ 100 ଗ୍ରାମ ସୋରିଷ ତେଲ ଭଲ ଭାବରେ ଗରମ କରିଦେବା। ଯେପର୍ଯ୍ୟନ୍ତ ତେଲରୁ ଧୂଆଁ ନ ବାହାରିଛି ସେ ପର୍ଯ୍ୟନ୍ତ ଆମେ ତେଲଟାକୁ ଗରମ କରିବା। ତେଲ ଏବେ ଗରମ ପୁରା ହେଇଗଲା। ତେଲଟାକୁ ଆମେ ଏବେ ଥଣ୍ଡା କରିବା ପାଇଁ ଗୋଟିଏ ଗିନା ସାହାଯ୍ୟରେ ରଖିଦେବା। ଏବେ ଆମେ ସୋରିଷ ତେଲଟାକୁ ଥଣ୍ଡା କରିବାକୁ ଦେଇ କଡ଼େଇରେ ମସଲାକୁ ଭାଜିଦେବା। ପ୍ରଥମେ କଡ଼େଇ ଗରମ କରି ଲଙ୍କାକୁ ଭାଜିବା। ଏବେ ଲଙ୍କା ଆମର ଟିକେ ଭାଜି ହେଇଗଲାଣି। ତାପରେ ଆମେ ଜିରାକୁ ଦେବା। ଜିରାକୁ ଲଙ୍କା ସହିତ ଟିକେ ଭାଜିଦେବା। ଜିରା ଟିକେ ଭାଜି ହେଇଗଲା ପରେ ଆମେ ଏବେ ମଧୁରୀ ପକାଇବା। ମଧୁରୀକୁ ବି ତା ସହିତ ଟିକେ ଭାଜିବା। ମଧୁରୀ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ମେଥିକି ପକାଇବା। ମନେ ରଖିବେ ମେଥିଟି ବେଶୀ ସମୟ ଭାଜିବେନି, କାହିଁକିନା ଯଦି ମେଥିଟା ବେଶୀ ପୋଡ଼ିଗଲା କି ଅଧିକ ମେଥି ଆମେ ଏଥିରେ ପକାଉଛେ ଖଟା ପିତା ଲାଗିବ। ତେଣୁକରି ମେଥିକି 2 ଚାମଚରୁ ଅଧିକ ଦେବେନି। ମେଥି ଟିକେ ଭାଜି ହେଇଗଲା ପରେ ଆମେ ତାପରେ ସୋରିଷକୁ ସେଥିରେ ପକାଇବା। ସୋରିଷ ପକାଇଲା ବେଳେ ଟିକେ ନଜର କରି ରଖିଥିବେ, ଗ୍ୟାସ୍ଟିକୁ ମିଡ଼ିୟମ୍ ସାଇଜ୍ରେ ରଖିଥିବେ, ବେଶୀ ହାଇ କରିବେନି କି ବେଶୀ ଲୋ କରିବେନି, କାହିଁକିନା ମସଲା ପୋଡ଼ିଗଲେ ବେଶୀ ପୋଡ଼ିଯିବ, ଯଦି ମସଲାଟା ପିତା ଲାଗିବ, ତେଣୁକରି ଖଟାଟା ବି ପିତା ଲାଗିବ। ଏବେ ଆମର ମସଲା ପାଖାପାଖି ଭାଜି ହେଇଗଲାଣି, ତାକୁ ଆମେ କାଢ଼ିଦେବା। ତାକୁ କାଢ଼ି ଗ୍ରାଇଣ୍ଡର ସାହାଯ୍ୟରେ ତାକୁ ଆମେ ଟିକେ ପେଷ୍ଟ କରିଦେବା। ଯେହେତୁ ମୁଁ ଗାଡ଼ିରେ ବନାଉଛି, ମୋର ଗ୍ରାଇଣ୍ଡର ନାହିଁ, ମୁଁ ଏଇ ଯେଉଁ ଛେଚା ସାହାଯ୍ୟରେ ତାକୁ ଛେଚିବି। ଆପଣମାନେ ଗ୍ରାଇଣ୍ଡରରେ ଘରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ମନେ ରଖିବେ ତାକୁ ବେଶୀ ପେଷ୍ଟ ବେଶୀ ଗୁଣ୍ଡ କରିବେନି, ତାକୁ ଟିକେ ଖଦଡ଼ ଅଂଶ ରଖିବେ, କାହିଁକିନା ବେଶୀ ପେଷ୍ଟ ହେଇଗଲେ ତ ଖଟା ସହିତ ମସଲା ମିଶିଯିବ, ଆମେ ମସଲା ଟେଷ୍ଟ କିଛି ପାଇବାନି। ତେଣୁକରି ଜଷ୍ଟ ଟିକେ ଖଦଡ଼ ରଖିବେ। ଦେଖନ୍ତୁ ବନ୍ଧୁମାନେ, ଆପଣମାନେ ତ ଘରେ ଗ୍ରାଇଣ୍ଡର ସାହାଯ୍ୟରେ କେତେ ସୁବିଧାରେ ଗ୍ରାଇଣ୍ଡର କରୁଛନ୍ତି, କିନ୍ତୁ ଆମେ ଯେହେତୁ ଗାଡ଼ିରେ ବନାଉଛୁ, ଆମେ ଏଇ ହେମଦସ୍ତା ସାହାଯ୍ୟରେ କିମ୍ବା ଗ୍ଲାସ ସାହାଯ୍ୟରେ ଆମେ ମସଲା ବନାଉ। ଏବେ ଦେଖନ୍ତୁ ମସଲା ଆମର ରେଡ଼ି ହେଇଯାଇଛି। ଏବେ ଆମେ ମସଲାକୁ ରଖି ଆମେ ଗ୍ୟାସ୍ ଲଗାଇବା। ଗ୍ୟାସ୍ରେ ଯେହେତୁ ଟିକେ ଖଟା ଅଧିକ ହେବ, ତେଣୁକରି ମୁଁ କଡ଼େଇ ନ ବସାଇ ଗୋଟିଏ ଛୋଟିଆ ଡିସ୍ ଗ୍ୟାସ୍ରେ ବସାଉଛି। ଆପଣମାନେ କଡ଼େଇ ସାହାଯ୍ୟରେ କରିପାରିବେ। ଡିସ୍ ଟିକେ ଗରମ ହେବା ପରେ ମୁଁ ଏଥିରେ ଗୁଡ଼ ପକାଇବା। ଯେହେତୁ ମୁଁ 1.5 କିଲୋ ବରକୋଳି ନେଇଛି, ସେଥିରେ ମୁଁ 1 କିଲୋର ଗୁଡ଼ ନେଇ ଆସିଛି। ଏବେ ଗୁଡ଼କୁ ସେ ଡିସ୍ରେ ପକାଇ ତାକୁ ଟିକେ ଗରମ କରିଦେବା। ଏବେ ଆମେ ସେଥିରେ ଗୁଡ଼ରେ ଟିକେ ପାଣି ଦେବା, କାହିଁକିନା ଗୁଡ଼ଟା ଟିକେ ମେଲ୍ଟ ହେବା ପାଇଁ ପାଣି ଟିକେ ଦରକାର ହେବ। ଏବେ ଗୁଡ଼କୁ ମେଲ୍ଟ ହେବା ପାଇଁ ଆମେ କିଛି ସମୟ ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ରଖିଥିବା କୋଳିକୁ ଭଲ ଭାବରେ ସବୁ କୋଳିକୁ ଯେମିତି ଫଟେଇ ଦେବା, ଯେଉଁଥିରେ କି କୋଳି ଭିତରେ ମସଲା ସବୁ ପଶି ପାରିବ ଏବଂ କୋଳିର ଯେଉଁ ଖଟା ଅଂଶ ସେ ଗୁଡ଼ ଆଉ ମସଲା ମଧ୍ୟରେ ଫେଣ୍ଟି ହେଇଯିବ। ଆମେ ଭଲ ଭାବରେ ସେ କୋଳି ଗୁଡ଼ାକ ଫଟେଇ ଦେବା ଏବଂ ସେଥିରେ ପୋକରା ବି ଯାହା ଥିବ ବାହାରିଯିବ। ଏବେ ଆମର ଗୁଡ଼ ପାଖାପାଖି ହେଇଗଲାଣି। ଦେଖନ୍ତୁ କିଭଳି ପାଗ ହେଇଛି। ବେଶୀ ଯେମିତି ଆମର କୁହନ୍ତି ଉଖୁଡ଼ା ପାଗ, ଆରିସା ପାଗ, ସେମିତିଆ ପାଗ କରିବେନି, କାହିଁକିନା ଯଦି ଆମେ ବେଶୀ ପାଗ କରୁଛେ ତାହେଲେ ଖଟା ଟାଣ ହେଇଯିବ ଆଉ ଖାଇବାକୁ ଟେଷ୍ଟ ଲାଗିବନି। ଜଷ୍ଟ ଟିକେ ଗରମ ହେବାକୁ ଦେବେ। ଦେଖନ୍ତୁ ଗୁଡ଼ ପୁରା ଲାଲ ପଡ଼ିଗଲାଣି। ଏବେ ଆମର ପାଖାପାଖି ଗୁଡ଼ ହେଇଗଲାଣି। ଏବେ ଆମର ଗୁଡ଼ ପାଗ ହେଇଗଲାଣି। ସେଥିରେ ଆମେ କୋଳିକି ଏଥର ପକାଇବା। ଆଉ କୋଳି ପକାଇଲା ବେଳେ ଭଲ ଭାବରେ ମନେ ରଖିଥିବେ, ଗ୍ୟାସ୍କୁ ଟିକେ ଅଧିକ ଦେବେନି, କମ୍ କରି ରଖିବେ ଗ୍ୟାସ୍କୁ, କାହିଁକିନା ଯଦି ଅଧିକ ଗରମ କରୁଛେ ଖଟା ଟାଣ ହୋଇଯିବ। ଆମେ ଏବେ କୋଳିକୁ ଟିକେ ଗୁଡ଼ ସହିତ ଭଲ ଭାବରେ ମିକ୍ସ କରିଦେବା। ତାପରେ ମିକ୍ସ କଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା, ଗୁଣ୍ଡ କରି ରଖିଥିବା ମସଲାକୁ ସେଥିରେ ପକାଇଦେବା। ମସଲା ସହିତ କୋଳି ଏବଂ ଗୁଡ଼ ସବୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ତାକୁ କିଛି ସମୟ ଛାଡ଼ିଦେବା। ମଝିରେ ମଝିରେ ଟିକେ ମସଲାକୁ ଖେଳଉଥିବା। ଏବେ ଆମର ଖଟା ଦେଖନ୍ତୁ ବଢ଼ିଆ ସୁନ୍ଦର କଲର୍ ହେଇଆସିଛି। ଏବେ ଥଣ୍ଡା କରି ରଖିଥିବା ସୋରିଷ ତେଲକୁ ସେଥିରେ ପକାଇଦେବା। ସୋରିଷ ତେଲକୁ ପକାଇ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ଖଟା ଆମର ବହୁତ ସୁନ୍ଦର କଲର୍ ହେଇଛି। ଯଦି ଆମେ ଆଉ ଅଧିକ କଲର୍ କରିବାକୁ ଚାହିଁବା ସେଥିରେ ଆମେ କାଶ୍ମୀରୀ ଚିଲି ପକାଇ ପାରିବା। ଏବେ ଲୁଣ ଦେବା, କାହିଁକିନା ଯେହେତୁ ମୁଁ କୋଳି ଶୁଖେଇଲା ବେଳେ ଲୁଣ କିଛି ଦେଇଥିଲି, ଏବେ ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ମୋ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏବେ ପୁରା ଆମର ଖଟା ରେଡ଼ି ହେଇଗଲାଣି। ଦେଖନ୍ତୁ ବହୁତ ସୁନ୍ଦର କଲର୍ ହେଇଛି। ଆଉ ଖଟା ଦେଖିବାକୁ ଯେମିତି, ଖାଇବା ବି ସେମିତି ଟେଷ୍ଟ ଲାଗିବ। ଦେଖନ୍ତୁ ପୁରା କେମିତିଆ ଲାଲ କଲର୍ ହେଇ ଆସିଛି। ଏବେ ଆମେ ଏଇ ଖଟାକୁ କୌଣସି କାଚ ଜାର କିମ୍ବା ପ୍ଲାଷ୍ଟିକ୍ ଜାର୍ରେ ପୂରେଇ ତା ଢାଙ୍କୁଣୀ ନ ଦେଇ ସେଥିରେ ସୂତା କପଡ଼ା ଭିଡ଼ି ତାକୁ ଖରାରେ ଗୋଟେ ଦିନ କିମ୍ବା 2 ଦିନ ଟିକେ ରଖିଦେବା। ତାପରେ ଖଟା ଯେତେ ଦିନ ଚାହିଁବେ ସେତେ ଦିନ ରଖି ଖାଇପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।